ଆଜିର ମିନି ବ୍ଲଗ୍ଟି ହେଉଛି ଗୋଟେ ରେସିପି ସହିତ ଆଉ ଗୋଟେ କିଛି ମନର କଥା, ଯେଉଁଟାକି ଏଇଟା ଗୁରୁବାରର ଭିଡ଼ିଓ ମୁଁ ବନେଇଛି। ତ ସକାଳୁ ଉଠିଲେ କ'ଣ କ'ଣ ରୋଷେଇ କରାହେବ, କ'ଣ ନାହିଁ, ଏଇଟା ଗୋଟେ ସବୁ ଗୃହିଣୀମାନଙ୍କର ଦାୟିତ୍ୱ କିମ୍ବା କର୍ତ୍ତବ୍ୟ। କେଉଁଟା ମୋ ପରିବାରକୁ ଭଲ ଲାଗିବ ଖାଇବେ, କେଉଁଟା ଭଲ ପାଇବେନି, ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ ମୁଁ ସେଇ ଆଇଟମ୍ ହିଁ କରିଥାଏ। ତ ଏଇଟା ହେଉଛି ଗୁରୁବାର, ଯେହେତୁ ନନଭେଜ୍ ଆମର ହୁଏନି ଗୁରୁବାର ଆଉ ସୋମବାର। ତ ସେଇଦିନ ମୁଁ ଭାବେ କ'ଣଟା ବନେଇଲେ ଯେଉଁଟାକି ସମସ୍ତେ ଭଲ ପାଇବେ ଆଉ ସମସ୍ତେ ଖାଇବେ। ଯେହେତୁ ଟିକେ ଗୁରୁବାର ଦିନ ବର୍ଷା ହେଉଥିଲା, ତ ମୁଁ ଭାବିଲି ପୁରୀ ସହିତ ମଟର ଆଳୁ ତରକାରୀ ବନେଇଦେବି। ତ ମୁଁ ପୁରୀ ସବୁବେଳେ ଅଟାରେ ବନେଇଥାଏ ଆଉ ତା ଦେହରେ ମେଥି ପତ୍ର କିଛି ଦିଏ, କାରଣ ପ୍ରାୟ ମୁଁ ଶୁଣିଛି କୁହନ୍ତି ପୁରୀ ଖାଇଲେ ଆମର ଡାଇଜେସନ୍ ହେବନି, ଏସିଡ଼୍ ହେଇଯିବ କିମ୍ବା ଏସିଡ଼୍ ପ୍ରୋବ୍ଲେମ୍ ଅଛି, ଆମେ ପୁରୀ ଖାଇବୁ ନାହିଁ। ତ କିଛି ଦେଇଦେଲେ ଆମର ମେଥି ପତ୍ର, ତ ଆମର ଭଲସେ ଡାଇଜେସନ୍ ହେଇଯାଏ ଆଉ ଏସିଡ଼୍ ବି ହୁଏନି। ତ ଏମିତି କିଛି ଥିଲା ମୋର କଥା। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ଟେ କରିବେ ଆଉ ରେସିପି ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଆପଣମାନେ ବନାନ୍ତୁ ଥରେ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଆଉ ମଟର ଆଳୁ ତରକାରୀ ଦେଖିଲେ କେମିତି ବନେଇଲି। ତ ଏଇଟା ଗୁରୁବାର ଆଉ ସୋମବାର ହେଲେ ମୁଁ ପ୍ରାୟତଃ ବନେଇଥାଏ। ଯେହେତୁ ବର୍ଷା ବି ହେଉଥିଲା, ଭାବିଲି ଏଇଟା ବନେଇଦେବି ଆଉ ରେସିପି ମଧ୍ୟ ସେୟାର କରିଦେବି। ମୋ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେନି। ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ନୂଆ ରେସିପି ସହିତ ଦେଖାହେବ। ତ ପ୍ରାୟ ମୋର ଏବେ ମିନି ବ୍ଲଗ୍ ଆସିବ, ନିହାତି ଆପଣମାନେ ଦେଖନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।